କିରେ ମାଦିଆ ଏଠି କାଇଁ ଠିଆ ହେଇଛୁ? ତୋତେ ଅପେକ୍ଷା କରିଛି ବା। ତୁ କେତେବେଳେ ଆସିବୁ ତୋ ସହିତ କଥା ହେବି। କଣ କଥା ହବୁ ମୋ ସହିତ? ମୋ ପାଖରେ ତୋର କଣ କାମ କି? ଟିକେ ମନେ ପକଉନୁ କଣ କାମ ତୋ ପାଖରେ ଅଛି? 5 ଦିନ ତଳର କଥା ଟିକେ ମନେ ପକା। ଆରେ ଶଳା ପଇସା ମାଗୁଛି ବୋଧେ ନାମ ନେଲି ଆଉ କାଇଁ ବେକାରଟାରେ ଆସିଥିଲି। ଓହୋ ଭୁଲ ହେଇଗଲା ପୁରା ଭୁଲ ହେଇଗଲା। କି କଥା ମୋର ମନେ ପଡୁନି ତ ତୁ କି କଥା କହୁଛୁ? ମତେ ଟିକେ ଅନେଇକି କହିଲୁ ତୋର ମନେ ପଡୁନି ସେ କଥା। ଆରେ ହଁ ସତରେ ମନେ ପଇଲା ସେ ଯୋଉ ଟଙ୍କାଟା ନେଇଥିଲି ତ ଦେ ତୁ ଏମିତି କାଇଁ ହଉଛୁ? ଦେବି ଜଲ୍ଦି ଦେ ଏବେ ସାଙ୍ଗେ ସାଙ୍ଗ। ମୋ ପାଖରେ କଣ ପଇସା ଅଛି କି? ଆଉ 2-4 ଦିନ ଗଲେ ତତେ ଦେବି ଆଉ ଯେମିତି ହେଲେ ତତେ ଦେଇଦେବି। ପଇସା ମିଳିଲା ମାନେ ତତେ ଦେଇଦେବି ହେଲା। ତୁ ଆଉ ବ୍ୟସ୍ତ ହନି। ଦବୁ ନା ନାଇଁ ଜଲ୍ଦି କହ ଏବେ ମୋର ଦରକାର। ସାଙ୍ଗେ ସାଙ୍ଗ ଦବୁ ମତେ। ମୁଁ ଚାଲିଲି ତୁ ମାଗୁଥା ପଇସା ମୋ ପାଖରେ ପଇସା ନାହିଁ। ମୋ ପାଖରେ ପଇସା ହେଲେ ଦେବି। ଯା ବାଏ ବାଏ। ଆରେ ଶଳା ଏଟା କେଡେ ବଡ ହାରାମି ଆଉ। ଶଳା ପଇସା ନେଲା ବେଳକୁ ନେଇଯାଉଛି ଦେଲା ବେଳକୁ ଦଉନି। ହଁ ତୁ ଯା ରେ ପୁଅ କେତେ କୁଆଡେ ଯାଉଛୁ ଯା। ଘର ପାଖରେ ତ ମୋ ଘର। କେତେବେଳେ ଆସୁଛୁ ମୁଁ ଦେଖିବିନି ସେତିକି ବେଳେ ଠିକ ମାଗିବି ତତେ ପଇସା। ହଉ ଯା। ସାଙ୍ଗମାନେ ଆପଣ ଦେଖିଲେ ତ ପଇସା ନେଲା ବେଳକୁ ଭଲସେ ନେଇଗଲା